এইটা ହେଉଛି ଦେଖନ୍ତୁ हजार हजार वर्ष तलू कोभଳିଆ ଭାବରେ ସୁରକ୍ଷା ମାନେ ଏତେ ଗୁରୁତ୍ୱ ଦିଆଯାଇଛି ସଫା ସୁତରା ଉପରେ। ତାପରେ ମହାପ୍ରଭୁଙ୍କର ସେମାନେ ସବୁ ବାହାର କରିସାରିଲା ପରେ ପରିଷ୍କାର କରିକି ସବୁ ରୋଷ ଧୁଆଯାଏ। ଗୋବର ପାଣିଆ ସେବକ ପ୍ରତ୍ୟେକ ଚୁଲିରେ ଗୋବର ମାଟି ଲେସିଥାଏ। ଏଇଟା ଦୈନିକ ଦିନର କାର୍ଯ୍ୟ, ଗୋବର ମାଟି ନେସିଥାଏ। ନେସିଲା ପରେ ମୁଁ ତଦାରଖ କମିଟି ଏତେ ଉପରକୁ ଯାଉନି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମ ସମୟ ନାହିଁ, ଖାଲି ଠିକା ଠିକା କହିଯାଉଛି। ସିଏ ସଫା କରିସାରିଲା ପରେ ସେ ରାତିରୁ ସଫା କରିବା ଆରମ୍ଭ କରିଥାଏ, ସକାଳ ହୋଇଯାଏ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ସରିଯାଏ, ମହାପ୍ରଭୁ ବେଶକୁ ଯେତେବେଳେ ହୁଅନ୍ତି, ବେଶ ହେବାକୁ ଯାଆନ୍ତି, ସକାଳ ଧୂପ ନିମନ୍ତେ, ସେତେବେଳେ ପୂଜାପଣ୍ଡା ସାମନ୍ତଙ୍କୁ ଖବର ଦିଆଯାଏ ଯେ ଆପଣ ରୋଷ ଆଡ଼ିକି ଆସନ୍ତୁ, ରୋଷ ସଫା ହୋଇଗଲାଣି, ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ। ପୂଜାପଣ୍ଡା ଆସିଲା ପରେ ରୋଷ ପାଇକ ବୋଲି ଗୋଟେ ସେବାୟତ ଅଛି, ସିଏ କୋଠଭୋଗର ନିର୍ଦ୍ଦିଷ୍ଟ ଜାଗାରେ ରୋଷ ହୋମ ମାନେ ପ୍ରସ୍ତୁତ କରିଥାନ୍ତି। କାଠ ଏକା